ଏବଂ ଯେଉଁ ଯେତେ ଅପାରଗତା ତାଙ୍କର ଅଛି ବାହାରୁଛି ତାକୁ ଲୁଚେଇକି ରଖିବେ। ଅର୍ଥାତ୍ ଭାରତବର୍ଷରେ ବେକାରୀ ବଢ଼ି ଚାଲିଛି, ଆହୁରି ବଢ଼ିବ, ବେରୋଜଗାରୀ ଆହୁରି ବଢ଼ିବ। ଆପଣମାନେ ଦେଖିବେ ଆସନ୍ତା ବର୍ଷ ଆମର ଭାରତବର୍ଷର ଯେଉଁ ବିକାଶର ଧାରା ଗତ ବର୍ଷ ଅପେକ୍ଷା ଆହୁରି ତଳକୁ ନିମ୍ନଗାମୀ ହେବ। ତାହେଲେ ଦୋଷ ଦେବା ପାଇଁକି ଏ କିଲର କେମିତି ଦୋଷ ପାଇବ, କରୋନା କିଲରକୁ ଦେବା ପାଇଁକି ସେ ଏ ବ୍ୟବସ୍ଥା କରିଛନ୍ତି। ଏବଂ ଆଉ କ'ଣ କରିଛନ୍ତି ନା, ତାଙ୍କର ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ତୁରନ୍ତ କେତେ ପରିମାଣରେ ଆମେ ଅସ୍ତ୍ରଶସ୍ତ୍ର ଯୋଗାଇବା, ଆକୁ ଆତଙ୍କ ସୃଷ୍ଟି କରିବା ପାଇଁକି କରୋନାକୁ କଲେ କ'ଣ ହେବ ନା, ସେ ବର୍ତ୍ତମାନ ଭାରତବର୍ଷରେ ବେକାରୀ ଯେଉଁ ବିଦେଶୀ ଏ ଯେଉଁ ଏମାନେ ଅଛନ୍ତି, ବଡ଼ ଶିଳ୍ପପତିମାନେ ଅଛନ୍ତି, ପୁଞ୍ଜିପତିମାନେ ଅଛନ୍ତି, ପୁଞ୍ଜିପତିମାନଙ୍କ ହାତକୁ ଅଧିକ ପଇସା ଠୁଳ ହେବାର ବାଟ ହେବ। ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କୁ ରଖିଦେଉଛି, 600 ଟଙ୍କା ରଖିଛନ୍ତି, ଯଦି ସେମ୍ ଟୀକା ଯଦି ପ୍ରାଇଭେଟ୍ ଡାକ୍ତରଖାନାରେ ବିକ୍ରି ହେବ 600 ଟଙ୍କା ରଖିଛନ୍ତି, ଯଦି ବ୍ୟକ୍ତିଗତ ଭାବରେ ଜଣେ କିଏ ଆଣିକରି ଏ ସରକାର ତାକୁ ଯୋଗାଇବେ ତାକୁ 400 ଟଙ୍କା ରଖିଛନ୍ତି। ଅର୍ଥାତ୍ ସବୁ ଜିନିଷ ଡ୍ରେନ୍ ଆଉଟ୍ ହେବ ସେମାନଙ୍କ ପାଖକୁ, ଉଚ୍ଚ ଦରରେ ସେମାନେ ବିକ୍ରି କରିବେ ଏବଂ ଲାଭବାନ ହେବା କଥା କିଏ ହେବ। ଏ ଗୋଟିଏ ଖାଲି ଉଦାହରଣ ଦେଲି, ମୁଁ ଆପଣଙ୍କୁ ଯେ କହିଦେଉଛି ଗତ ବର୍ଷର ହିସାବରୁ ଦେଖାଯାଇଛି ଯେ କେବଳ ଆଦାନୀର ଘଣ୍ଟାକୁ 90,000 କୋଟି ଟଙ୍କା 90 କୋଟି ଟଙ୍କା ଆୟ ହେଉଥିଲା। ଆମେ ସମସ୍ତେ ଦୁଃଖରେ ପଡ଼ିଥିବା ବେଳେ କରୋନାରେ ଆଦାନୀର ଆୟ ହେଉଥିଲା 90 କୋଟି ଟଙ୍କା ଘଣ୍ଟା ପ୍ରତି। ଏଇ ଥିଲା ସ୍ଥିତି ଗତଥର, ଏଥରକ ସେହି ସ୍ଥିତିକୁ ଆହୁରି ଦୃଢ଼ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଦେ ଆର୍ ଦ ଆଭେଟର୍ସ। ଏବଂ ଏଥିପାଇଁ କି ଆମେ କାହିଁକି ଦାୟୀ କରୁଛୁ ମୋଦି ଆଉ ଶାହାଙ୍କୁ ବା ସରକାରକୁ? ଆପଣ ଶୁଣନ୍ତୁ, ବର୍ତ୍ତମାନ ଅକ୍ସିଜେନ୍ ଅଭାବରୁ ଚାରିଆଡ଼େ ମଲେଣି ଲୋକ, ଅକ୍ସିଜେନ୍ ଅଭାବରେ ବିଭିନ୍ନ ମେଡ଼ିକାଲମାନଙ୍କରେ ମରୁଥିବା ଖବର ସମସ୍ତେ ଆମେ ପ୍ରତିଦିନ ଦେଖୁଛେ। ମଧ୍ୟପ୍ରଦେଶ ସବୁ ଯେକୌଣସି ସରକାର ହୁଅନ୍ତୁ ଅକ୍ସିଜେନ୍ ଯୋଗାଇ ପାରୁନାହାନ୍ତି। ଅଥଚ ଗତ ଜାନୁଆରୀ ଫେବୃଆରୀ ମାସରେ 9,400 ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର 9,294 ମେଟ୍ରିକ୍ ଟନ୍ ଅମ୍ଳଜାନ ଆମେ ବିଦେଶକୁ ରପ୍ତାନୀ କରିଦେଲୁ, ବାହାରକୁ ପଠାଇଦେଲୁ। ସେତେବେଳକୁ କରୋନା ଆରମ୍ଭ ହୋଇସାରିଲାଣି ମହାରାଷ୍ଟ୍ରରେ, ସେତେବେଳକୁ କରୋନା ଆରମ୍ଭ ହୋଇସାରିଲାଣି ଦିଲ୍ଲୀରେ ଆରମ୍ଭ ହୋଇଗଲାଣି, ଅଥଚ ଆମେ ଅମ୍ଳଜାନ ପଠାଇଦେଲୁ। ଆମେ କହିଥିଲୁ ଏପ୍ରିଲ, ଆମେ ମାନେ କେନ୍ଦ୍ର ସରକାର କହିଥିଲେ ଏପ୍ରିଲ 17 ଦିନ ସୁଦ୍ଧା ଆମେ 50,000 ଆଣିବୁ ମେଟ୍ରିକ୍ ଟନ୍ର ଫେରାଇ ଆଣିବୁ ଆମ ଜିନିଷ, ଆମକୁ ଅକ୍ସିଜେନ୍ ମିଳିବ। ଆଜି ଦିନ ପର୍ଯ୍ୟନ୍ତ, ଆଜି ବର୍ତ୍ତମାନ ସୁଦ୍ଧା ଗୋଟିଏ ମେଟ୍ରିକ୍ ଟନ୍ ମଧ୍ୟ ଆସିନାହିଁ, ଯେଉଁଥିପାଇଁ ହାଇକୋର୍ଟ କହିସାରିଲେଣି ଦିଲ୍ଲୀ ହାଇକୋର୍ଟ, ତୁମେ କାହା ପାଖେ ଭିକ ମାଗ, କାହା ଗୋଡ଼ ତଳେ ପଡ଼, କ'ଣ କରୁଛ କର, କିନ୍ତୁ ଅକ୍ସିଜେନ୍ ଯୋଗାଅ ତୁରନ୍ତ। ଏମାନେ କହିଥିଲେ, ଏକ୍ସପର୍ଟମାନେ କହିଥିଲେ, ଜୁଡ଼ିସିଆରୀ କହିଲା, ତେ ତୁରନ୍ତ ଆଣି ଅକ୍ସିଜେନ୍ ଯୋଗାଅ। ଆମେ ସେହି ପରିପ୍ରେକ୍ଷୀରେ ଆଜି 10 ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏଠି ଉପସ୍ଥାପନ ମୁଁ କରୁଛି। ଏ 10 ଯାକ ପ୍ରଶ୍ନ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭଲ ଭାବରେ ଆକୁ ଦେଖେଇବେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି ତାଙ୍କୁ କହିବେ ଯେ ଏ ପ୍ରଶ୍ନ କଂଗ୍ରେସ ତରଫରୁ ଏଇ ବନ୍ଧୁମାନେ ବସିକରି ପଞ୍ଚାନନ୍ଦ କାନୁନଙ୍କୁ, ମନୋରଞ୍ଜନ ଦାସ ଏବଂ ପ୍ରଶାନ୍ତ ଶତପଥୀ ଏମାନେ ବସିକରି କହିଛନ୍ତି, ଏଇ ପ୍ରଶ୍ନ ପଚାରିଛନ୍ତି, ତା'ର ଉତ୍ତର ଆଣିବେ। ଲୋକଙ୍କ ପାଖରେ ତା'ର ଉତ୍ତର ରଖିବାକୁ ଆମେ ଚାହୁଁ। ବହୁ କୁହାଳିଆ ହେଲେଣି, ବହୁ ବଡ଼ ବଡ଼ କଥା କହିଲେଣି ଭାରତବର୍ଷରେ ଓଡ଼ିଶାର ଦୁର୍ଗତି ଦୁଃସ୍ଥିତି ଯୁବକମାନଙ୍କ ପାଇଁକି ଆଣିବା ପାଇଁ, ବେକାରୀ ବେରୋଜଗାରୀ ଆଣିବା ପାଇଁ ବହୁ କଥା କଲେଣି, ଆମେ ତାକୁ ସହ୍ୟ କରିଚାଲିଥିଲୁ, ଆଉ ଅଧିକ ମାରିବାକୁ ଦେବୁ ନାହିଁ, ଆର ପ୍ରତିବାଦ ସ୍ୱର କରିବୁ। ଏଣୁ ସେହି ପ୍ରଶ୍ନଗୁଡ଼ିକ ମୁଁ ଆପଣଙ୍କ ଜରିଆରେ ଆପଣମାନଙ୍କ ଜରିଆରେ ଚାହୁଁଛି। ମୋ ପ୍ରଥମ ପ୍ରଶ୍ନଟି ହେଉଛି, ମହାରାଷ୍ଟ୍ରର କରୋନା ଆତଙ୍କ ପୂର୍ବରୁ ଆରମ୍ଭ ହୋଇଥିଲା ଆପଣମାନେ ସବୁ ଜାଣିଛନ୍ତି, ଏବଂ ଏ ଦେଶ ତମାମ କ୍ଷିପ୍ର ଗତିରେ ଚାଲିଥିଲା ବୋଲିକିରି, ଚାଲିବ ବୋଲିକିରି ଗୋଟେ ଆଶଙ୍କା ଥିଲା। ସେହି ସମୟରେ ଆମେ କୁମ୍ଭମେଳାକୁ କାହିଁକି ଆୟୋଜନ କଲୁ? ଆମେ ତ ଆମ ଜଗନ୍ନାଥ ମନ୍ଦିରକୁ ଦେଇନଥିଲେ, ବହୁ କଷ୍ଟ ହେଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ଆମେ ତ ଲିଙ୍ଗରାଜ ମନ୍ଦିରକୁ ଏ ବର୍ଷ ଦେଲେ ନାହିଁ, ଭକ୍ତମାନଙ୍କୁ ଏକାଠି କରିବାକୁ ଦେଲେ ନାହିଁ, ଅଥଚ କୁମ୍ଭମେଳାକୁ ଆୟୋଜନ କାହିଁ କରାହେଇଥିଲା? ନିଜର ବାହାଦୁରୀ ଦେଖିବା ପାଇଁକି, ଲକ୍ଷ ଲକ୍ଷ ଆରେ ସାଧୁ ସନ୍ତ ତ ସାଧୁ ସନ୍ଥ, ସାଧୁ ସନ୍ତ ପୁଣି ନଈରେ ବୁଡ଼ିଲେ, ଗଙ୍ଗାରେ ବୁଡ଼ିଲେ ପବିତ୍ର ହେବେ କ'ଣ? ତାହେଲେ ସେ କ'ଣ ପବିତ୍ର ନଥିଲେ?
ଏ ଦେଶର ସାଧୁସନ୍ଥମାନେ କ'ଣ ଅପବିତ୍ର? ତାହା ହିଁ ତ ବଡ଼ ପ୍ରମାଣ କରୁଛି। ଏଣୁ କୁମ୍ଭମେଳା ହେଉଛି ଏ କରୋନାର ପ୍ରଥମ କାରଣ। ଦ୍ୱିତୀୟ କୁମ୍ଭମେଳା ସୃଷ୍ଟି କଲେ ନିଜେ ମୋଦି ଆଉ ଶାହା। ଆଠ ଆଠ ଥର ନିର୍ବାଚନ ୱେଷ୍ଟବେଙ୍ଗଲରେ କଲେ, ସେ ଇଲେକ୍ସନ୍ କମିଶନ ଉପରେ ଦେଇଦେବେ, ଦାୟିତ୍ୱ ଦେଇଦେବେ। ଆମେ ଜାଣିଛୁ କିଏ କରେଇଲା ଆଠ ଥର। ଏବଂ ଏଇ ଯେଉଁ ସମୟରେ ଯେଉଁ ନିର୍ବାଚନ ହେଲା, ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରେଇଲେ ମୋଦି ଶାହା ବିନା ମାସ୍କରେ, ଆପଣମାନଙ୍କର ମିଡ଼ିଆ ଆମକୁ ସମସ୍ତଙ୍କୁ ଦେଖେଇଲା, ତାହା ହିଁ ହେଲା ଅନ୍ୟତମ କାରଣ। ଆବେଟମେଣ୍ଟ, କରୋନାକୁ ଆଣିବା, କରୋନା ଜରିଆରେ ଲୋକ ହତ୍ୟା କରିବା, ମଣିଷ ହତ୍ୟା କରିବା, ଜେନୋସାଇଡ଼ କରିବା, ଗଣହତ୍ୟା କରିବା ଏବଂ ଆକ୍ରାନ୍ତ କରାଇବାର କାରଣ ହେଲେ ମୋଦି ଶାହା ଏବଂ ତାଙ୍କର ଦଳ, ତାଙ୍କ ସାଥୀମାନେ। ଏ ହେଲା ପ୍ରଥମ ପ୍ରଶ୍ନ। ଏଥିପାଇଁ କି ଏଣୁ ପ୍ରଥମ ପ୍ରଶ୍ନ ଆମର ହେଲା ଯେ ଆବେଟର ଭାବରେ ମୋଦି ଶାହା ଏଇ ଯେଉଁ କଥାଟି କରିଛନ୍ତି, ଏଇ ଯେଉଁ କୁମ୍ଭମେଳା ଆଉ ଗଙ୍ଗା ସ୍ନାନର ବ୍ୟବସ୍ଥା କରାଇଛନ୍ତି, ସେଥିପାଇଁ କି ସେ ଦାୟୀ ନୁହନ୍ତି କି? ଏବଂ ଯଦି ମାନେ ଏ ଯଦି ଆମେ କରୋନା କୋଭିଡ୍ ଆକ୍ଟ ଦେଖିବା 99, ବର୍ତ୍ତମାନ ଗୋଟେ ବାହାଘର କରିବାକୁ ହେଲେ 20 ଲୋକ ଯଦି ଆପଣ 21 ଲୋକ ରଖିଦେବେ, ଆପଣଙ୍କ ଉପରେ ପେନାଲ୍ଟି ହେବ, ଧର ଆପଣଙ୍କ ଉପରେ ଆସିଯିବ, ଜୋରିମାନା ହୋଇଯିବ। ମୁଁ ପଚାରୁଛି, ଆପଣମାନେ ଯଦି ମାସ୍କ ନ ପିନ୍ଧିକିରି ଯାଇଥିବେ, କେଉଁଠି ବାଟରେ ଅଟକିଗଲେ, ଆପଣମାନଙ୍କ ଉପରେ ଜୋରିମାନା ହୋଇଯିବ। ଅଥଚ ବିନା ମାସ୍କରେ, ବିନା କଥାରେ 6 ଲକ୍ଷ ଲୋକ ସେଠି ବୁଡ଼ ପକାଇଲେ, ପ୍ରତିଦିନ 10 ଲକ୍ଷ ଲୋକ ବୁଡ଼ ପକାଇଲେ, କାହାରି ଉପରେ କିଛି ଆକ୍ସନ୍ ହେଲା ନାହିଁ। କେଉଁ ମୋଦି ଶାହାଙ୍କ କଥାରେ ମଧ୍ୟ ସେଠି ଆକ୍ସନ୍, ମାନେ ହୋମ୍ ମିନିଷ୍ଟର ରହିକରି ମଧ୍ୟ କାହିଁକି କିଛି ଆକ୍ସନ୍ ତ କାହା ଉପରେ ହେବାର ଦେଖାଗଲା ନାହିଁ? ସେ ପ୍ରଶ୍ନଟି ଆମେ ପଚାରୁଛୁ, କେତେ ଲୋକଙ୍କ ଉପରେ ତୁମେ ସେଠି ଆକ୍ସନ୍ ନେଇଛ ବା ବ୍ୟବସ୍ଥା କରିଛ? ପ୍ରତିଦିନ ଏ କାର୍ଯ୍ୟ ଚାଲିଥିଲା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଏକତ୍ରିତ ହେଲେ ତାଙ୍କ ପାଇଁ ଅନୁମତିଟିଏ ଯାଇଥିବ, ହୋମ୍ ଡିପାର୍ଟମେଣ୍ଟର ଯାଇଥିବ। ଯଦି ହୋମ୍ ଡିପାର୍ଟମେଣ୍ଟ ସେଠିକି ଅନୁମତି ଦେଇଥିଲା ଏବଂ ଆଜିର ଏ କାରବାର ହେଉଛି, ଘଟଣା ଘଟୁଛି, ତାହେଲେ ସେ ହୋମ୍ ମିନିଷ୍ଟର ବା ସେ ଯେଉଁ ଆମର ଯିଏ ଅଛନ୍ତି, ଆମର ଯେଉଁ ଗୃହମନ୍ତ୍ରୀ ବୋଲି ଯାହାଙ୍କୁ ଆମେ କହୁଛେ ଶାହା, ସେଥିପାଇଁ ଦାୟୀ ରହିବେ ନା ନାହିଁ? କୋଭିଡ୍ ଆଇନ ଅନୁସାରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କୁ ଦାୟୀ କରାଯିବ ନା ନାହିଁ? ଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ଆପଣଙ୍କୁ ଯାହା କହିଥିଲି, ଆପଣମାନେ ୱେଷ୍ଟବେଙ୍ଗଲ ଦେଖିଲେ, ଆସାମ ଦେଖିଲେ, ଯେତେ ଦେଖିଲେ, ଏଇଠି କେବଳ ପିପିଲିରେ ବାଇ ଇଲେକ୍ସନ୍ଟା ବନ୍ଦ ହୋଇଗଲା ବୋଲିକରି ଥମିଗଲା, ନହେଲେ ଆରମ୍ଭ ହୋଇଥିଲା। ଖୋଲା ମେଲାରେ ଲକ୍ଷ ଲକ୍ଷ ଲୋକ ବିନା ମାସ୍କରେ, ମନ୍ତ୍ରୀଙ୍କର ଉପସ୍ଥିତିରେ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ, ହୋମ୍ ମିନିଷ୍ଟରଙ୍କ ଉପସ୍ଥିତିରେ ଲୋକ ଯାଇକି ଛିଡ଼ା ହେଉଛନ୍ତି, ଗହଳି କରିଥିଲେ, ଯେଉଁଥିପାଇଁ ଆଜି ୱେଷ୍ଟବେଙ୍ଗଲରେ ପ୍ରତିଦିନର ସଂକ୍ରମଣର ସଂଖ୍ୟା 18,000 ହେଲାଣି। ଖୁବ୍ କ୍ଷିପ୍ର ଗତିରେ ବଢ଼ିଯାଉଛି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ। ଆସାମରେ ତ ବଢ଼ିଗଲା 3,000, 3,500 ହୋଇଗଲା ସେ ଯେଉଁ ଇଲେକ୍ସନ୍ ପରେ ପରେ ପ୍ରତିଦିନର ସଂକ୍ରମଣ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ମୋଦି ଆଉ ଶାହା ଏବଂ ତାଙ୍କର ଦଳର କର୍ମକର୍ତ୍ତାମାନେ ଦାୟୀ ନା ନାହିଁ? ଏ ହେଲା ଆମର ତୃତୀୟ ପ୍ରଶ୍ନ। ଚତୁର୍ଥ କଥାଟି ହେଉଛି, ବିଭିନ୍ନ ରାଜ୍ୟରେ ଆପଣ ପାଳନ କଲେ, ହ୍ୱାଟ୍ ୟୁ କଲ୍ ଇଟ୍, ଆପଣ ଦେଖିଲେ ଆମେ ସବୁ କ'ଣ ଟିକା ଉତ୍ସବ, ଉତ୍ସବ ପାଳନ କଲେ, ଘଣ୍ଟ ବାଡ଼ାଉଥିଲେ ଯେତେବେଳେ 21 ଦିନରେ ଆମେ ବିଦାୟ କରିଦେବୁ, 18 ଦିନ ମହାଭାରତ ସମର, ଏ ସମରରେ ଆମେ 21 ଦିନରେ ବିଦାୟ କରିଦେବୁ, ଫୁକିନି ଏ ଭୂତାଣୁ ଉଡ଼େଇଲା, ଆଙ୍କ ମୁହଁକୁ ଛେପ ପକାଇଲା। 21 ଦିନ ତ 21 ଦିନ, 21 ମାସ ଟପିଲାଣି ମଧ୍ୟ ସେ ଛାଡ଼ିକି ଯିବାର ଦେଖାଯାଉନି। ଅଥଚ ସେଠି ଗଲା ନାହିଁ, ସେଥିରୁ ଶିକ୍ଷା ପାଇଲେ ନାହିଁ ଆମେ। ଏବେ ଯେଉଁ କଥାଟି ହେଲା ଟିକା ଆଣିକରି ଦେଲ, ଟିକା ଉତ୍ସବ ପାଇଁ, ବର୍ତ୍ତମାନ ସବୁ ରାଜ୍ୟ ମାଗୁଛନ୍ତି ଆମକୁ ଟିକା ଦିଅ, ଟିକା କେଉଁଠି ଅଛି ଆମକୁ ଆଣିକି ଯୋଗାଅ। ଏହା ସତ୍ୟ ନା ଅସତ୍ୟ? ପ୍ରତି ରାଜ୍ୟ ପାଇଁକି ତୁମେ ଟିକା ଯୋଗାଇବାରେ ବିଫଳ ହୋଇଛ, ଏହା ସତ୍ୟ ନା ଅସତ୍ୟ? ଏ କଥା ତାଙ୍କୁ ପଚାରିବେ। ବିଫଳ ହୋଇଛନ୍ତି, ଯଦି ନ ହୋଇଛନ୍ତି ତାହେଲେ ଏ ରାଜ୍ୟର ଡିମାଣ୍ଡ କେତେ ଥିଲା, ଓଡ଼ିଶାର ଅନ୍ତତଃ ଓଡ଼ିଶାବାଲା କହିବେ କେତେ ଥିଲା, ଏବଂ କେତେ ସପ୍ଲାଏ କରାଯାଇଛି ଏବଂ କେତେ ଯୋଗାଯାଇଛି। କାରଣ ଆମ ପାଖରେ ଯାହା ଖବର, ରାଜ୍ୟ ମାଗିଲା 2,50,000, ତାଙ୍କୁ ମିଳୁଛି 70,000 ବା 80,000 ବା 60,000। ଆମେ ଦେଖିଲେ ଗୋଟାଏ ସମୟରେ ପୁରାପୁରି 900 ବନ୍ଦ ହୋଇଗଲା, 1,000 ବନ୍ଦ ହୋଇଗଲା, ମାତ୍ର 400 ଟିକା ଦିଆ ସେଣ୍ଟର ଚାଲିଥିଲା, ଏ କଥା ଆମେ ଦେଖିଛେ। ଏଣୁ ଟିକାର ଅବ୍ୟବସ୍ଥା ପାଇଁ ଉତ୍ସବ ପାଳନ କରୁଥିବା ସେହି ବ୍ୟକ୍ତିମାନେ ଉତ୍ତର ରଖିବା ଉଚିତ।
जो माने मोदी टीका दबाई कि दबाई भी कड़ाई भी आ मोदी टीका नेले जो माने प्रचार करूले टीवी आगे से जो मोदी टीका दबा से जरिया आम जानापी चाहूँ कहीं टीकार अभाव है कौन पैंकला ये टीकार के मूल्य अच्छी न अच्छी सीटा बड़ कथ नुहे गोटे विश्वास लोकंर विश्वास जन्मी जाता तुम दस दे पारे विश्वास जन्मी जाता जे ये टीका ने रोग रु क्षांत नही पारू आक्रांत रु क्षांत नही पारू कि जो संक्रमण धारा टी कमी संक्रमण जो कोप टी कमी से कि लोक व्याकुल नाप धाई ये कथा आप उत्तर देवे कहीं आम को ये टीका मिलला ना पंचम प्रश्नटी हूँ सप्तम प्रश्नटी हूँ आपण आमको कही 50,000 मेट्रिक टन ऑक्सीजन आमदानी करेंगे एप्रिल 17 तारीख सुधा आसो बोली केन्द्र सरकार प्रतिश्रुति से गोटे आसे मेट्रिक टन आस 10 मेट्रिक टन आस तार उत्तर रखिए ऑक्सीजन अथच आम 9,400 मेट्रिक टन आम पूर्व मस बाहर को निज बाहादुर देखा पठेते अष्टम प्रश्न सबुठार बड़ दुख आमर थी आम देखीचे घर बाहुड़ा कौ मानकर घर बाहुड़ा प्रवासी मानकर आम जो मैंने गुजरात थे बाहर थे आज से घर बाहुड़ा आरंभ हो गला पूरा मात्रा आसीना दुर्भाग्य आसूची टाणी आसूची आज से घर बाहुड़ा खूब जोर से आरंभ हो गला दिल्ली रु आ महाराष्ट्र रु बम्बे ये घर बाहुड़ा आरंभ है से घर बाहुड़ा मानक ठोस व्यवस्था केन्द्र सरकार कौन कौन करा निज हाथ में निज दायित्व निज दिए मन की बात कहीदेलु तुम्हें तुम दायित्व नहींक्र जे जमी जो पढ़ से गला थरक आम अभिज्ञता अच्छी गला थरक आम अभिज्ञता अच्छी कांग्रेस दल ठार आरंभ कर राजनैतिक दल मैंने हाथ पढ़ेकि सा घर को फेर साइले कि रहीपारे ना फेरीगले जदि फेरीगले तेल से जगार जो कर्म क्षेत्र अच्छी रखापी केन्द्र सरकार कौन कौन ठोस खबर कारबार करबार कर प्रकाश करवा उचित नवम प्रश्नटी हूँ कोरोनार भयवता दृष्टि बढ़ी आ बेरोजगारी बेकारी समस्या आहरी उत्कट हे मुझे आज कही रखे ये जिते बाहादुर देखले भी एवर्षर GDP ग्रोथ एवर्षर विकास धारा 4% रु बेसी हम ना नेगेटिव हो पुणी नेगेटिव रे जिते बाहादुरी काटते 12% कही आजिकी आसी पहुँचला रेटिक पुणी कहे ना 10% 2 हम पुणी किए कहला ना 8% हम 8% मान गत वर्ष जहाँ था से जीरो हो किसी प्रगति रही ये कथा उत्तर रखिए ये बेकारी बेरोजगारी मानू किपर भाव में थैथान कराई कौन कौन व्यवस्था केन्द्र सरकार कर राज्यपाई कौन कौन कर आम ठोस भाव क्या जानवाप चाहूँ मोदी शाह और ताका मंत्री माने जो बुलाबूली करुले जो अंचल सब जाते जो सभा समिति करुले से अंचल जो व्यापी जा रार क्षय क्षति केन्द्र बहन कर ना ना तार क्षय क्षति केन्द्र सरकार समस्त समस्त क्षय क्षति सेठिकार चिकित्सा जनित हो मृत्यु जनित हो से सब क्षय क्षति केन्द्र बहन कर कि ना ये 10 प्रश्न आम आपण मानक जरिया करछु पठेछु ताकु दौछु पचारे जाकर कागज धरिक पचारे गोटी गोटी उत्तर आणवे थोबे से उत्तर गुड़िक आ बहकालिया बाहादुरिया ढंगे बहु बाहादुरिया कथा कही सारे आम शुणिलु ये बहकालिया बाहादुरिया कथा कहीकि लोक को शेष निजकू निजे पगल हम बाचा हम सिना कितु लोकंर दुख दुर्दशा मेटि पार ना मोदी शाह भारतीय जनता पार्टी ए कोरोनार समस्त मृत्यु और आक्रांत क्षय क्षति आबेटर किलर होना आबेटर होती मोदी शाह एवं राजनैतिक प्रक्रिया थिबा बंधु माने ए स्पष्ट भाव आम एक बारंबार चेतई देछु कांग्रेस पार्टी तार नेता राहुल गांधी प्रधानमंत्री प्राक्तन प्रधानमंत्री मनमोहन सिंह बारंबार चेतई देछंती जे एया कर एया माने बुझी पारु ना आम कौन तांका पाखरे की अहंकार केते बड़ अहंकार अछि दुर्योधन रो अहंकार अछि ना रावण रो अहंकार अछि से कोनोसी समय रे ए कथा गुडी को ग्रहण करी कार्यकारी करिवार देखा गला नै जोपाई आज भारत बर्ष ए अवस्था भितर को चल जाइछी।